ଦେଖ ଏ ଶଶୁର ପିଲାଙ୍କୁ ଚିହ୍ନ, କୁଆଡ଼ୁ ସବୁ ଅଳିଆ ମଳିଆ ଆଣିକି ଆଇଲେ। ଏ ନାଳଟା କେତେ ସଫା ସୁତୁରା ହେଇଛି, କଟକ ମେଡ଼ିକାଲ ଯେଉଁ କେନାଲ ରୋଡ଼ଟା। ଅଳିଆ ପକେଇବା ମନା। ଏ ଦେଖ କେତେ ଅଳିଆ ଆଣିଥିଲେ, ସବୁ ପକେଇଦେଲେ ରୋଡ଼ ଉପରେ, ଭିତରକୁ କିଛି ଫୋପାଡ଼ି ଦେଲେ। ବର୍ତ୍ତମାନ ସେ ତାଙ୍କ ବାଟରେ ଗଲେ। ଗାଡ଼ି ନମ୍ବର ହେଉଛି OR06H2833। ଏମାନେ ଲୋକାଲ ପିଲା, କାହିଁକିନା ଲୋକାଲ ପିଲାମାନଙ୍କୁ କହିବାକୁ କ'ଣ ଅଛି, କିଛି ଦରକାର ନାହିଁ। ସେମାନଙ୍କୁ କିଛି କହିବା ହିଁ ପଡ଼ିବନି, କାହିଁକିନା ଏଠି ଲୋକାଲ ପିଲା ଆଉ ପୋଲିସ ସେମାନେ ପୁରା ତାଙ୍କର ସମ୍ପର୍କ ଭଲ। ଏଠି ଦେଖ ଲେଖା ହେଇଛି କ'ଣ, ଏତଦ୍ୱାରା ସର୍ବସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ଅଳିଆ ଆବର୍ଜନା ତାଳଦଣ୍ଡା କେନାଲରେ ପକାଇ ପାଣିକୁ ଦୂଷିତ କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଅଳିଆ ଓ ଆବର୍ଜନା ତାଳଦଣ୍ଡ କେନାଲରେ ପକାନ୍ତି ତାହେଲେ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହାକୁ ରୋକିବାକୁ ସିସି କ୍ୟାମେରା ରହିଛି କଟକ ମହାନଗର ନିଗମ। ଏଇଠି ସିସିଟିଭି ଏଠି ପକାଉଛନ୍ତି, ଏଠି ବାଡ଼େଇଛି। ଆଉ ସିସିଟିଭିଟା କେଉଁ ଗଛ ପେରେ ଲଗେଇ ଦେଇଛି କେଜାଣି, ସେ ଜଣାପଡ଼ୁନି ଆଜି ପର୍ଯ୍ୟନ୍ତ। ସେଇ ଲୋକ ଦେଖ କେତେ ଅଳିଆ, ଦେଖ କେଉଁଠି ଗୋଟେ ପୂଜା ସାମଗ୍ରୀ ହେଉଥିଲା, କେତେ ଅଳିଆ ହେଇଥିଲା। ସେ ଯେଉଁ ଧଳା ଜରିଟା ପଡ଼ିଛି ନା, ସେ ଧଳା ଜରିରେ ସେ ଫୋପାଡ଼ିବାକୁ ଆଣିଥିଲେ, କିନ୍ତୁ ଏତେ ଟାଣିକି ଫୋପାଡ଼ିବେ ନା, ଏ ପାଚେରିଟା ଡିଆଇବେ ତ ଟାଣିକି ଫୋପାଡ଼ିଲା ବେଳକୁ ସେ ଜରିଟା ଏଠି ଛିଡ଼ିଗଲା। ବା ସେ ପଇଡ଼, ଆମ୍ବପତ୍ର, ଫୁଲ, ସେ ମାଟି କଳସ ଏକା ସବୁ ଏଠି ପଇଲା। ଆକୁ କିଏ ରୋକିବ? ଆମେ ରୋକିବୁ? ଆମେ ଗାଡ଼ି ଆଣିକି ଆଇଛୁ ଭାଇ ଦୂର ଦୂର ବାଟରୁ, ଆମେ ଏଠି ରୋକିବୁ ନା? ଯଦି ଆମେ ଗୋଟେ ଅଳିଆ ପକେଇବୁ, ସେଇ ମା ଆଜ୍ଞା ଲୋକ ଏନୁ ଆସିକି ଠିଆ ହେଇପଡ଼ିବେ, କହିବେ କାହିଁକି ଏଠି ଅଳିଆ ପକେଇଲ, ଫାଇନ୍ ଏତିକି ଦିଅ, କାହିଁକି ପକେଇଲ, ଏଇଟା କଲ ସେଇଟା କଲ। କିନ୍ତୁ ଏ ପାଣିକି ଦେଖିବ, ଏମିତି କାମ ହେଇଛି ନା, ଏ ପାଣି ଦେଖ ପୁରା କାଚ କଇଁଚଳ ପାଣି, ମାନେ ଏତେ ସଫା ସୁତୁରା କରାହେଇଛି। 2 ପଟ ବାଉଣ୍ଡ୍ରି ବୁଲା ହେଇଛି, ଅଳିଆ ଆବର୍ଜନା କେହି ପକେଇବେନି, କିନ୍ତୁ ଲୋକାଲ ଲୋକ ଠିଆ ହେଇକି ଟେଙ୍ଗେଇକି ଫୋପାଡ଼ିବେ। ଏମାନଙ୍କୁ କହିବ କିଏ? କଟକ ଏଠି 52 ବଜାର 53 ଗଳି ଯେମିତି ସେମିତି ଲୋକ ବି ଏଠି ସେଇଭଳିଆ 52 ପ୍ରକାର ଲୋକ ମିଳିବେ। ଭଦ୍ର ଲୋକ ମିଳିବେ, ଚୋର ମିଳିବେ, ଖଣ୍ଟ ମିଳିବେ, ସବୁ କିଛି ମିଳିବେ। ୟାକୁ କୁହନ୍ତି କଟକ, ସେଥିପାଇଁ ନା କଟକ। 52 ବଜାର 53 ଗଳିରେ କ'ଣ ସବୁ ଲୋକ ଗୋଟେ ପ୍ରକାର ଥାନ୍ତି ନା? ଆଜ୍ଞା ଦିନ ଆସିକି ହେଲାଣି କେତେ କହିଲ? ଦିନ ଆସିକି ହେଲାଣି 1:04, ତଥାପି ଦେଖ ଜ୍ୟାକେଟ୍ ପିନ୍ଧା ହେଇଛି 1:04ରେ। ପୁଣି ସେ ପୂଜା ସାମଗ୍ରୀ ଅଳିଆର ଆଣିକି ଫୋପାଡ଼ୁଛନ୍ତି। ଉଠିଲେ ବୋଧେ ଏନୁ ଘରୁ, ମୋତେ ଯାହା ଲାଗୁଛି। ଏଇସବୁ ହେଉଛି ଆମ ସମାଜ। ଲୋକାଲ ଲୋକଙ୍କ ମାନେ ସୁରକ୍ଷିତ ରଖିବେ କ'ଣ? ସେ ତ ନିଜେ ପ୍ରଦୂଷଣ ସବୁ କରିକି ରଖିବେ, ତାଙ୍କୁ ପୁଣି କିଏ କହିବ?